ନମସ୍କାର ଦର୍ଶକ ବନ୍ଧୁ, ରାଜଲକ୍ଷ୍ମୀ ମୋଟିଭେସନ୍ ଲାଇଭ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଜାଣିବା ଜୀବନ ସାରା ସୁସ୍ଥ ରହିବାର 15ଟି ନିୟମ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚୟ କମେଣ୍ଟଟେ କରିବାକୁ ଆଦୌ ଭୁଲିବେନି। ପ୍ରଥମରେ, ମେଦବହୁଳତାର ମୁଖ୍ୟ କାରଣ ହେଉଛି ତେଲ ଏବଂ ମିଠା ଖାଦ୍ୟ। ଏହି ଖାଦ୍ୟ ଆମ ଦେହର ଚର୍ବି ଅଂଶ ବଢ଼ାଇଥାଏ ଏବଂ ଶରୀରରେ ଅଳସୁଆ ଏବଂ ଅସ୍ଥିରତା ସୃଷ୍ଟି କରିଥାଏ। ଏହି ଖାଦ୍ୟ ପଦାର୍ଥ ଗୁଡ଼ିକୁ ସୀମିତ ଭାବରେ ଖାଇବା ଉଚିତ। ଦୁଇରେ, ଯଦି ଆପଣ ଖାଇଥିବା କୌଣସି ଖାଦ୍ୟ ହଜମ ହୋଇନାହିଁ ଏବଂ ପେଟ ଭାରି ଲାଗୁଛି, ତାହେଲେ ଆପଣ କିଛି ସମୟ ଉପବାସ କରି ଏହାକୁ ଠିକ୍ କରିପାରିବେ। ତିନିରେ, ଗାଡ଼ିରେ ଯିବା ଆସିବା କମ୍ କରନ୍ତୁ। ଏହା ଆପଣଙ୍କ ମାଂସପେଶୀକୁ ବ୍ୟାୟାମ କରିବ, ଯାହା ଆପଣଙ୍କୁ ସୁସ୍ଥ ଓ ଆକର୍ଷଣୀୟ ରଖିବ। ଚାରିରେ, ଖାଦ୍ୟରେ ସର୍ବାଧିକ ପରିମାଣରେ ଫଳ ଏବଂ ପନିପରିବା ବ୍ୟବହାର କରନ୍ତୁ। ଏହା ଅଧିକ ଭିଟାମିନ୍ ଯୋଗାଇଥାଏ। ପାଞ୍ଚରେ, ସଦାବେଳେ କାମରେ ବ୍ୟସ୍ତ ରୁହନ୍ତୁ। ଏହା ଦୀର୍ଘାୟୁ ପାଇଁ ଏକ ମାଗଣା ଔଷଧ, ତେଣୁ ସଦାବେଳେ ନିଜକୁ ବ୍ୟସ୍ତ ରଖନ୍ତୁ। ଛଅରେ, ନିୟମିତ ଭାବେ ଟିକେ ସମୟ ବାହାର କରି ଭଗବାନଙ୍କୁ ପୂଜା କରନ୍ତୁ। ଆପଣ କେଉଁ ଧର୍ମର ଅନୁଗାମୀ ହୁଅନ୍ତୁ ନା କାହିଁକି, ଆପଣ ଆପଣଙ୍କର ଧାର୍ମିକ ବ୍ୟବସ୍ଥା ଅନୁଯାୟୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଜରୁରୀ। ସାତରେ, ତଣ୍ଟିରେ ମାଛ କଣ୍ଟା ଲାଗିଯାଇଥିଲେ ଗୋଟିଏ ବଡ଼ ପିସ୍ କଦଳୀକୁ ଗୋଟା ଗିଳିଦେଲେ ମାଛ କଣ୍ଟା ପେଟ ଭିତରକୁ ପଳାଇ ଯାଇଥାଏ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଆସିଥିବେ, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ଜାଣିବା 8 ନମ୍ବର ବିଷୟରେ। ପୋଡ଼ି ଯାଇଥିବା କ୍ଷତରେ ଘି କୁଆଁରୀର ରସ ଲଗାଇଲେ ଏହା ଆରାମ ଦେଇଥାଏ ଏବଂ ମୁଣ୍ଡରେ ଘି କୁଆଁରୀର ରସ ଘଷିଲେ ମୁଣ୍ଡ ବଥା ଠିକ୍ ହୋଇଯାଇଥାଏ। ନଅରେ, ଛୋଟ ପିଲାମାନେ ଯଦି ଦାନ୍ତରେ କାହାକୁ କାମୁଡ଼ିଥାନ୍ତି, ତେବେ ସାଙ୍ଗେ ସାଙ୍ଗେ କଲରା ପତ୍ରର ରସକୁ କାମୁଡ଼ିଥିବା ସ୍ଥାନରେ ଲଗାନ୍ତୁ। ଏହା ଦାନ୍ତର ବିଷକୁ ନଷ୍ଟ କରିଥାଏ। 10ରେ, ଛୋଟ ପିଲାମାନେ କଂସା ବାସନରେ ଭୋଜନ କଲେ ଏବଂ କଂସା ଗ୍ଲାସରେ ପାଣି ପିଇଲେ ସେମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। 11ରେ, ସଜନା ଶାଗରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ରହିଥାଏ। ଏହା ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏହି ଶାଗ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ତା ସହିତ ଆଖିର ରଶ୍ମିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। 12ରେ, ଶରୀରରେ ପାଣିର ମାତ୍ରା କମ୍ ହେଲେ ଚେହେରା କଳା ଏବଂ ଶୁଖିଲା ଦେଖାଯାଏ, ତା ସହିତ ଅନେକ ଦାଗ ମଧ୍ୟ ହୋଇଯାଏ। ସେଥିପାଇଁ ପାଣି ପ୍ରଚୁର ମାତ୍ରାରେ ପିଅନ୍ତୁ। 13ରେ, ଯଦି ସବୁଦିନ ବୟସ୍କ ଦେଖା ନଯିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ସକାଳୁ ଶାଗୁ ତିଆରି କ୍ଷୀରି ସେବନ କରନ୍ତୁ। ଏହା ମନୁଷ୍ୟକୁ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରଖିବାରେ ସାହାଯ୍ୟ କରିଥାଏ। 14ରେ, ଥଣ୍ଡାରୁ ତଣ୍ଟି ପୀଡ଼ା କିମ୍ବା ଟନସିଲ୍ ବଢ଼ିଯାଇଥିଲେ ଅଧା ଚାମଚ ହଳଦୀ ଗୁଣ୍ଡ ସହିତ ଅଳ୍ପ ଲୁଣ ମିଶାଇ ଗୋଟିଏ ଗ୍ଲାସ୍ ଗରମ ପାଣିରେ ପକାଇ ଦିନରେ 3-4 ଥର କୁଳି କରନ୍ତୁ। ଏହାଦ୍ୱାରା ବହୁତ ଆରାମ ମିଳିଥାଏ। 15ରେ, ବହୁତ ଲୋକଙ୍କର ଚିନ୍ତା ପାଇଁ ଭଲ ନିଦ ଆସିନଥାଏ। ଏଥିପାଇଁ ଆପଣ କିସମିସ୍ ଖାଆନ୍ତୁ। କିସମିସ୍ ନିଦ ସମସ୍ୟାକୁ ଦୂର କରିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। शेयर करने के लिए।